ଆଜି ତର୍ପଣର ବେଳ। ପିଲାବେଳର ସଂକ୍ରାନ୍ତି ଅପେକ୍ଷା ରୁହେ ସେ ଡାକର। ଡାକ ଆହେରୁ ଆରମ୍ଭ ହୁଏ ପ୍ରାୟତଃ। ହାତରେ ପିତ୍ତଳ ପାତ୍ର, କାନ୍ଧରେ ତାଳପତ୍ର ଛତା, ଗୋଟେ ଝୋଲା। ସ୍ୱର ଏମିତି କି ଭୁଲି ହୁଏନି। ଆମେ ନନା ବୋଲି ଡାକୁ। ଆମେ ପ୍ରାୟତଃ ଚାଉଳ ହିଁ ଦେଉଥିଲୁ। ସେ ଗୀତ ବୋଲି ଚାଲନ୍ତି, ମୁଁ ମୋ ସାଙ୍ଗ ସବୁ ପଛେ ପଛେ। ହେଲେ ଏବେ ଆଉ କାହିଁ ନନା ଆସୁନାହାନ୍ତି। ସଂକ୍ରାନ୍ତି ଖାଲି ଖାଲି ଯାଏ। ଏବେ ବି ସେମିତି ସେଇ ଗୀତ, ବଡ଼ ଆକାଶ ପରି ଛତା ଆଉ ସେ ପିତ୍ତଳ କଂସାରେ ହିଁ ରହିଯାଇଛି। ସେ ବଡ଼ ଆକାଶ ପରି ଛତାଟା ଦୂରରେ କେଉଁଠି ମିଶିଯାଇଛି। ଗଳି ଏବେ ସେମିତି ଖାଲି ରହୁଛି। ନା ସେ ଗୀତ ଶୁଭୁଛି, ନା ପଛେ ପଛେ ପିଲାଙ୍କ ପାଟି। ସ୍ନାନ କାଳରେ ଆଜି ତର୍ପଣର ବେଳ। ବାସୁଦେବ ପୂଜା କାଳେ ଲଭିବେ ମଙ୍ଗଳ। ମଙ୍ଗଳ କୁଶଳ ଦାତା ବଢିବ ବଢତି। ଆଶୀର୍ବାଦ ପାଉଥିବେ ଝିଅ ପୁଅ ନାତି। ତମ ନଣ୍ଡାକୁ କଲ୍ୟାଣ ହେବ ନାଣ୍ଡି କି କଲ୍ୟାଣ। ବଡ଼ ସାନ ମଝି ଆଣିବେ ଘେନି ଆଣ। ତୁରନ୍ତରେ ଦେବଦାନ ହେବ ମହାପୁଣ୍ୟ। ବିଳମ୍ବର ଦାନଟି ମା ମଜୁରୀ ସମାନ। ତୁମ ଘର ଦେଲ ଝିଅ ତାଙ୍କ ଘର କାହିଁ। ବଡ଼ ବୋଉ ଖୁଡ଼ିକି ଯେ କହିବ ବୁଝାଇ। ବାର ଦ୍ୱାରୀ ଭାଇ ନାମା ହୁଏ ତର ତର। ବାର ଦ୍ୱାର ବୁଲି ନନା ପୋଷନ୍ତି ଚାଉଳଟି ଦିଅ ପୁଣି ପରିବା ଯେ ଥିବ। ଆଳୁ ସାରୁ ବଢ଼ି ମୁଗ ମିଶାଇ ଆଣିବ। ଚାଉଳଟି ଦେବ ପୁଣି ପରିବା ଯେ ଥିବ। ଏ ସଂସ୍ଥା ତ ଚାଲିଲାଣି ଆବିଲ କାଳରୁ, ବାପ ଅଜା 27 ବର୍ଷରୁ ଚାଲିଛି। ଆମେ ତ ଆଉ ସେତେଟା କହିପାରିବୁନି ଯେ ଆମର ଗୀତ ଅଛି। ବଳି ବେଣୁ ମାନଦାତା ଷଡ଼ ଚକ୍ରବର୍ତ୍ତୀ ପୁରର ବା ଜାନୁଘଣ୍ଟ ପରଶୁରାମ କ୍ଷତ୍ରୀ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀ ପଞ୍ଚକନ୍ୟା ସ୍ମରେ ନିତ୍ୟ ପାତକ ନାସିନୀ। ଏ ସଂସ୍ଥାଟା ଆମର ସତ୍ୟ ଯୁଗଠୁ ଆଜ୍ଞା ଅଛି। ଏମାନେ ଯେଉଁ କହୁଛନ୍ତି ଦ୍ୱାପରଠୁ ଭୀମ ଅଜ୍ଞାତ ବନବାସ କଲେ, ସେ ଭିକ୍ଷା କରିବାକୁ ଗଲେ। ଛତା କମଣ୍ଡଳୁ ଯେଉଁ ପିତ୍ତଳ ତାଙ୍କୁ ଦେଇଥିଲେ ଆମର ଦ୍ରୌପଦୀ ତାଙ୍କ ମା। ଭୀମ ଟିକେ ରାଗି, ତେଣୁକରି ତାଙ୍କ ମା ଦେଇଥିଲେ। କହିଲେ ଆରେ ବାବୁ, ତୁ ଗାଁ ଦାଣ୍ଡରେ ହରିନାମ ଗାଇକିରି ଯିବୁ। ଯିଏ ଯେଉଁ ଦେବେ 5 ଘର ଭିକ୍ଷା କରିବୁ। ଯିଏ ଯେତିକି ଦେବେ ଆମର ସେତିକି ହେଇଯିବ। କାହା ବରଣ୍ଡା ଉଠିବୁନି କି କାହାକୁ ମାଗିବୁନି। ତେଣୁକରି ଆମେ ସେଇ ଦୀକ୍ଷା ନେଇକିରି ଆମେ ଗାଁ ଦାଣ୍ଡରେ କେବଳ ହରିନାମ କରିକିରି ଯିବୁ। ଯିଏ ଯାହା ଦେଲା ଦେଲା, ନଦେଲା ନାହିଁ। କିନ୍ତୁ ଆଜିକାଲି ଯୁଗକୁ ଆଜ୍ଞା ଅପହାସ୍ୟ କରୁଛନ୍ତି। ଚକୁଳିଆ ପଣ୍ଡା ନନା ବୋଲି କିଏ ଆଉ ସମ୍ମାନ ଦେଉନାହାନ୍ତି। କିଏ ଭିକାରୀ ଜଣେ ଆସିଥିଲା, ତାକୁ ଦୁଇଟା ଦେଇଦିଅ। ଆଉ ସମ୍ମାନ ନାହିଁ। ତେଣୁକରି ବୟସ ଭିତରେ କମ୍ ବୟସରେ ମୁଁ ଯାଉଛି। ଆଉ ମୋଠୁ କମ୍ ବୟସ ବାଲା କେହି ନାହାନ୍ତି। ଆଗାମୀ ପିଢ଼ିକି ଏସବୁ ବନ୍ଦ ବାନ୍ଦ ହେଇଯିବ। ଆଜ୍ଞା ଚକୁଳିଆ ପଣ୍ଡା ନୁହଁ। ଚକୁଳିଆ ପଣ୍ଡା ଆମ ଲୋକମତରେ କହୁଛନ୍ତି। ବଳି ଦ୍ୱାରକୁ ଯାଇଥିଲେ ବାମନ ଅବତାର ହେଇକି ନିଜେ ନାରାୟଣ। ବଳି ଏତେ ଦାନ ଧର୍ମ କଲା, ତ୍ରିପୁର କମ୍ପମାନ ହେଲା। ଯେତେବେଳେ ପ୍ରଭୁ ଜାଣିଲେ, କହିଲେ ଏଡ଼େ ବଡ଼ ଦାନୀ କିଏ ଅଛି। ସେ ନିଜେ ଅବତାର ହେଇକି ଏଇ ଚକୁଳିଆ ପଣ୍ଡା ବେଶରେ ଗଲେ। ତାଳପତ୍ର ଛତାଟି ଧରି ଦ୍ୱାଦଶ ଆଙ୍ଗୁଳ ହେଇକିରି ଗଲେ। କହିଲେ ବଳି ମହାପୁରୁ ଅଛ କି? ବଳି ମହାପୁରୁ ବେଦଧ୍ୱନି ଉଚ୍ଚାରଣ କଲେ। ତ୍ରିଭୁବନ କମ୍ପିଲା ସହିତ ମହାପୁରୁ। ସେତେବେଳେ ବେଦଧ୍ୱନି ଉଚ୍ଚାରଣ କଲେ, ତ୍ରିଭୁବନ କମ୍ପିଲା। ବଳି ସେଠୁ ଡାକିଲେ କିଏ ସେ ଆସ ତାଙ୍କୁ ଆଡ଼ିକି ଦିଅ। କିନ୍ତୁ ବଳି ସେତେବେଳେ ଯଜ୍ଞ କରୁଥିଲା, ପୂର୍ଣ୍ଣାହାତି ଦେଇଥିଲେ ସେ ଅମର ହେଇଯାଇଥାନ୍ତା। ସେତିକିବେଳେ ନାରାୟଣ କପଟ କରିକିରି
ପହଞ୍ଚିବା ଭିତରେ ସେ ଦେଖିଲା କହିଲେ ଏଡ଼ିକି ଟିକେ ଲୋକ ଏଡ଼ିକି ପାଦ ଏଡ଼ିକି ଟିକେ କ'ଣ ସେ ଚାହୁଁଛି କହିଲା କ'ଣ ତମେ ନେବ ନା ମୁଁ ଆଜ୍ଞା ଶୁଣିଲି ଯେ ବଳି କେଉଁଠି ବହୁ ଦାନ ଧର୍ମ କରୁଛି ମୋର କିଛି ଦରକାର ନାହିଁ ମୁଁ 3 ପାଦ ଭୂମି ତମଠୁ ନେବି ନା ଏଇ ଗୋଟାଏ କଥା। ସିଏ ଆଉ ଜାଣିପାରିଲେନି ନାରାୟଣଙ୍କ ମାୟାଟା ପ୍ରଭୁଙ୍କ ମାୟା ସେ ଜାଣିପାରିଲେନି। ସେ ସେଠୁ କହିଲେ ଏଇ 3 ପାଦ ଜମି ନେବ ତ ନା ହଁ ମୁଁ ନେବି ନା ମୁଁ ଦେବି ଆଉ କ'ଣ ନା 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 ସେମିତି ହେଲେ ହେବନି ଶଙ୍ଖରେ ପାଣି ପୁରେଇ ତପସ୍ୟା କରି କୁହ ପ୍ରତିଜ୍ଞା କରି କହିଲେ ମୁଁ ଯାଇ ମାଗିବି। ଇଏ ଯେତେବେଳେ ଶଙ୍ଖରେ ପାଣି ପୁରେଇକି ପ୍ରତିଜ୍ଞା କରିଛନ୍ତି ସେତିକିବେଳେ କ'ଣ ହେଲା ଶୁକ୍ରାଚାର୍ଯ୍ୟ ଥିଲେ ଦତ୍ୟଙ୍କର ଗୁରୁ ସେ କ'ଣ କଲେ ସିଏ ଜାଣିପାରିଲେ ଯେ ନାରାୟଣ ଆସିଛନ୍ତି ସିଏ ସେଇଠୁ କ'ଣ କଲେ ନା ଶଙ୍ଖ ରନ୍ଧ୍ରରେ ପଶିଗଲେ। ସେ ଶଙ୍ଖ ରନ୍ଧ୍ରରେ ପଶିଯିବାକୁ ନାରାୟଣ ସେଠୁ ଜାଣିଲେ କହିଲେ ଆରେ ଇଏ ତ ସବୁ ବିଗାଡ଼ି ଦେବ କୁଶ ଗୋଟେ ବାହାର କରି ପୋଡ଼ିଦେଲେ ସେ ରନ୍ଧ୍ର ଦିହରେ। ସେଇଠୁ ଶୁକ୍ରାଚାର୍ଯ୍ୟ କଣା ହେଇଗଲେ ସେ ସେଇଠୁ ବାହାରି ପଡ଼ିଲେ। ବଳିରାଜା ସେଇଠୁ ଶଙ୍ଖରେ ପାଣି ଭରିକିରି ପ୍ରତିଜ୍ଞା କରିଦେଲେ କହିଲେ ହଁ ମୁଁ 3 ପାଦ ଦାନ କରିବି। ସେଇଠୁ ପ୍ରଭୁ ସେଇଠୁ ଗୋଟାଏ ପାଦ ତ ମାଗିଛନ୍ତି ପୁରା ପୃଥିବୀ ଚାଲିଗଲା ଆଉ ଗୋଟାଏ ପାଦରେ ତ ସ୍ୱର୍ଗ ନେଇଗଲେ ଆଉ ଗୋଟାଏ ପାଦ କେଉଁଠୁ ଆସିବ ପ୍ରଭୁ ସେଇଠୁ ନାଭିରୁ ବାହାର କଲେ କହିଲେ ବଳି ଏ ପାଦକୁ ମୁଁ କେଉଁଠି ରଖିବି ନା ଆଜ୍ଞା ମୋର ଆଉ କିଛି ନାହିଁ ମୋର ଏ ମଥା ଅଛି ମଥା ଉପରେ ରଖିଦିଅ। ସେଇଠୁ ମଥା ଉପରେ ଯେତେବେଳେ ଥୋଇଦେଲେ ବଳି ସେଇଠୁ ପାତାଳକୁ ଚାଲିଗଲେ। शिव रूपे शिवानंदे कारणानंद विग्रहे विश्व संहार रूपे तो धनदायी नमस्कृते मा जगत जननी विष्णु विनोदिनी महालक्ष्मी विद्महे नमस्कृते मा शरण। ଯେଉଁ ରାମ ନାମ ପଦ ଭଜିଲେ ଯୁଧିଷ୍ଠି ସୋଦେହ ଘେନି ସ୍ୱର୍ଗକୁ ଯାଇଥିଲେ ଉଠି। ଯେଉଁ ରାମ ନାମ ପଦ ଭଜେ ଭୀମସେନ 52 ଭାର ଗଦା ଦେଲେ କାଳିୟ ଗଞ୍ଜନ। ଯେଉଁ ରାମ ନାମ ପଦ ଭଜିଲେ ନକୁଳ କୁନ୍ତ ମୁନେ ପୃଥିବୀ କରିଲେ ଟଳମଳ। ଯେଉଁ ରାମ ନାମ ପଦ ଭଜିଲେ ଅର୍ଜୁନ ଧନୁର୍ହୁଳେ ପୃଥିବୀ ଧରିଲେ ନବଦିନ। ରାମ ନାମ ପଦ ଯେବେ ଭଜିଲେ ଜଟାୟୁ ଘଣ୍ଟ ଘୋଡ଼ାଇ ରଖିଲେ ତାଙ୍କୁ ଚଉବାହୁ। ଯେଉଁ ରାମ ନାମ ପଦ ଭଜିଲେ ସୀତୟା ହରିନେଲେ ରାବଣ ଯେ ନ ଛୁଇଁଲେ କାୟା। ରାମ ନାମ ପଦ ଯେ ଅଚଳ ମହାମେରୁ ଭଜିଣ ପ୍ରହ୍ଲାଦ ବ୍ରତିଲେ କେତେ ଦୂରୁ। ରାମ ନାମ ପଦରେ ଭାଇ ଅଶେଷ ମହିମା ଚତୁର୍ମୁଖେ ନ କହିପାରିଲେ ବେଦ ବ୍ରହ୍ମା। ରାମ ନାମ ପଦ ଗୋଟି ଯେତେ ଦୂର ଯାଏ ଗୋହତ୍ୟା ଯେ ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଦାତା ଯେ ଦରିଦ୍ର ହେ କୃପଣ ଧନାର୍ଘ୍ୟ ପାପି ଯେ ଚିରାଉ ସିନା ସୁକୃତି ଗତାୟ। ଅକୁଳିଣ ରଜାରେ ଝିଅ କୁଳିଣୀର ଦାସ ଏ ଛଡ଼ ପ୍ରକାରେ ଭାଇ କଳି ଯୁଗ ନାଶ। ଦେଖ ଦେଖ ଭାଇମାନେ ହୋ କଳି ଯୁଗ ରୀତି ଲୋକେ ମାନେ ହୋଇଲେଣି ତ ବଡ଼ ଦୃଷ୍ଟମତି। ଅଗମ୍ୟ ପଥରେ ସେହି କରିବେ ଗମନ ନିନ୍ଦିଲେ ନିନ୍ଦିବେ ସିନା ଶ୍ରୀ ଗୁରୁ ବଚନ। ତେଣୁ ହୋଇବେ ହୋ ଭାଇ ସେହି ଅଳ୍ପାୟୁଷ ପାପ ସକଳେ ପଡ଼ିଣ ସର୍ବେ ଯିବେ ନାଶ। ପାପଙ୍କ ମଧ୍ୟରେ ଭାଇ ନା ଅଟଇ ପ୍ରମାଦ ସ୍ତ୍ରୀ ଯେ ଗର୍ଭଣୀ ସେହି ଅବା ଶିଶୁ ବଧ। ଏ 3 କର୍ମଟି ମାନ ଯୋଉମାନେ କରନ୍ତି ଆୟୁଷ ଥାଉ ଥାଉ ସେମାନେ ମରନ୍ତି। ପୂର୍ବପୁରୁଷରୁ ଆମର ଜେଜେ ବାବାଙ୍କ ଅମଳରୁ ସେ ସବୁ କରି ଆସିଥିଲେ। କ'ଣ କଥା କହୁଛ? ତେଣୁ ଆମେ ତାଙ୍କଠୁ କିଛି ଶିକ୍ଷା ପାଇ ଏ ବୃତ୍ତି କଲୁ। ଯେତେବେଳେ ପଞ୍ଚୁ ପାଣ୍ଡବ ବନବାସ କରିବାକୁ ଯାଇଥିଲେ ଯେତେବେଳେ ସରଜୁ ନଦୀ ପଡ଼ିଲା ସରଜୁ ନଦୀ ପାର ହେଇକି ଗଲେ ବି କିଛି ଖାଦ୍ୟ ନେଇନଥିଲେ। ସେପାରିରେ ପହଞ୍ଚିଲା ବେଳକୁ ତାଙ୍କୁ ପଚାରିଲେ ଆମେ ଖାଇବା କ'ଣ? ଦିନ ତ ହେଲା ତାଙ୍କ ଭିତରେ ବଢ଼ୁଆ ସେ ସେଥିରୁ ଦେବ ଦୈବ ଦେଇଥିଲେ ପାଇବ ଏଇ ଗୀତ ବୋଲିକିରି ସିଏ ସକୁଳିଆ ପଣ୍ଡା କରିଥିଲେ।
କ'ଣ ବୁଝେଟି ଭୀମ ତ ଦୁଷ୍ଟ ଲୋକ ଭୀମଙ୍କ ଗୀତ ଯେମିତି ଶୁଣିଲେ ସେମାନେ ଶ୍ରଦ୍ଧାରେ ଚାଉଳ ପନିପରିବା ଡାଲି ଯିଏ ଯାହା ଦେଲା ତାକୁ ଆନନ୍ଦରେ ଗୀତିକରି ଆସିଲେ ଆସି ସେ ତାଙ୍କର ଜୀବନଯାପନ କଲେ ଆଉ ତାଙ୍କ ଘର ମିଳିଗଲା ୟାଙ୍କ ଘର କାହିଁ ମଝି ଘର ବୁଡ଼ୁଛି ଦେଖା ହେଲା ନାହିଁ ବଳି ବେଣୁ ମାନଦାତା ଷଡ଼ ଚକ୍ରବର୍ତ୍ତୀ ଏମାନେ ଗଲେଣି ଯଶ ରହିଛି କି କର୍ଣ୍ଣଦାତା ଜିମୁତ ବାହନ ହରିଚନ୍ଦ୍ର ଶିବ ମୁଖ୍ୟ ଦାତା ଧନାର୍ଦ୍ଦନ ଏହିପରି ସେ କହିକିରି ଗୀତ ବୋଲି ବଳିଦାତା କର୍ଣ୍ଣଦାତା ଜିମୁତ ବାହନ ହରିଚନ୍ଦନ ଶିବଦାତା ମୁଖ୍ୟଦାତା ଧନାର୍ଦ୍ଦନ ବଳି ଦୁଇ ଜଣ ଦାତା ଥିଲି ଶ୍ରୀପାଦ ପାଦକୁ ବିଷ୍ଣୁ ଦାନ ଦେଇଥିଲେ ଏମିତି କହୁଛୁ ଲୋକ କରିକି ମୋ ଝିଅଟି ଅସୁବିଧା ତମର କହୁନ ଯାହା ତମେ ଜାଣିଛ କହୁନ ତେଣୁ କଣ ତମ ସେପାରି ଅସତ୍ୟ ମଧ୍ୟନାଗ ଜୀବ ସକରଣ ପଦାର୍ଥରେ ମଣି 12 ବର୍ଷ ସୁନା ପ୍ରାୟ ପଡୁଥାଏ ଝଡ଼ି ସକନ ପଦାର୍ଥଟି ଅଟଇ ଯାହାର ଗଙ୍ଗା ଜଳ ପ୍ରାୟ ପ୍ରାଣୀ କରନ୍ତି ଧନକୃତ କଳନା ନଥାଇ ପାଣି ଶିବ ପରି ସେ ତ ମାଡ଼ି ଯାଉଥାଇ ଧନ ରାମ ରାମ ପଦ ଦେବେ ଭରିଥିଲେ କର୍ଣ୍ଣ ପିସି କେଶନକୁ ମାରି ଦେଇଥିଲେ ଦାନ ରାମ ରାମ ପଦ ଭଜେ ପ୍ରହ୍ଲାଦ ସ୍ୱର୍ଗରେ ପାଇଲେ ହବା ଇନ୍ଦ୍ରାଦି ସମ୍ବଦ ରାମ ପଦ ଭଜିଲେ ସୀତ ଧରିଲେ ରାବଣେଶ୍ୱର ନ ଛୁଇଁଲା କାୟା ଯେଉଁ ରାମ ରାମ ପଦ ଭଜେ ହନୁମନ୍ତ ସାତ ସମୁଦ୍ର ଡେଇଣ ଆଣିଲେ ସଂଜାତ ଯେଉଁ ରାମ ରାମ ପଦ ଭଜିଲେ ଦ୍ରୌପଦୀ କୋଟି ବସ୍ତ୍ର ଖଞ୍ଜାଇଲେ ତାଙ୍କୁ ରଘୁପତି ଯେଉଁ ରାମ ରାମ ପଦ ଭଜେ ପ୍ରହ୍ଲାଦ ସ୍ୱର୍ଗରେ ପାଇଲେ ଅବା ଇନ୍ଦ୍ରାଦି ସମ୍ବଦ ଯେଉଁ ରାମ ରାମ ପଦ ଭଜେ ଭୀମସନ 52 କୋଟି ଭଣ୍ଡାର ଦେଲେ ଭଗବାନ ରାମ ରାମ ପଦ ଭଜିଲେ ଦ୍ରୌପଦୀ କୋଟି ବର୍ଷ ତାଙ୍କୁ ଦେଲେ ପ୍ରଭୁ ରଘୁପତି ଲାଗି ଅହଲ୍ୟା ଯୁବତୀ ସାପ୍ୟ ପାଷାଣରୁ ଲଭିଲେ ମୁକତି ଚଲ ତମେ ମାରି ସୁଗ୍ରୀବକୁ ରାଜ ପଦ ଦେଇ ଶିବଧନୁ ଭାଙ୍ଗିବା ହେଲେ ବହି ଦେଇ ଶିବ ସରାସନ ରାମ ଭାଙ୍ଗିଲାର ବେରେ ପୁଷ୍ପରାମ ସତ୍ୟ କରିଥିଲେ କନକ ବେଦୀରେ ସୀତା ଥିଲେ ବନେ ସତୀ ବାଲି ବିନ ଦେଲେ ଦଶରଥ ମହାରାଜା ଅମୃତବାନ ଗଲେ ଦଶରଥ ମହାରାଜା ବଡ଼ ଭାଗ୍ୟବାନ ତାଙ୍କ କୋଳୁ ଜନ୍ମିଲେ ଶ୍ରୀରାମ ଲକ୍ଷ୍ମଣ ଶ୍ରୀରାମ ଲକ୍ଷ୍ମଣ ଦୁହେଁ ବନବାସ ଗଲେ 14 ବର୍ଷ ରାମ ବନରେ ରହିଲେ ପଞ୍ଚବଟୀ ବନେ ରାମ କରନ୍ତି ହରାଇ ବାଟରେ ସେ ଭେଟିଥିଲେ ବୀର ହନୁମାନ ସୁଗ୍ରୀବଙ୍କ ସଙ୍ଗେ ହରି ମୈତ୍ର ବସିଲେ ମୈତ୍ର ଛଳରେ ବାଳି ବିନାଶ କରିଲେ ମୈତ୍ର ଛଳରେ ବାଳି ହୋଇଲା ବିନାଶ ସପ୍ତଦୀପ ମହି ଗୋଟା ପାଇଲା ଉଶ୍ୱାସ ୟାକୁ ନେଇ ମହାପ୍ରଭୁ ତାକୁ ଦିଅନ୍ତି ଥୋଇ ଏ କଥାଟି ନର ଲୋକେ ନ ଜାଣନ୍ତି ଗଇ ତୁମ ଘର ଦେଲ ଝିଅ ତାଙ୍କ ଘର କାହିଁ ପଡ଼ିଶା ଘରକୁ ଟିକେ କହିଦବ ଯାଇ କୋଦା କୋଦା ଆଳୁ ଦିଅ ବୁଦା ବୁଦା ସାରୁ
କାହା ଘରେ ଅଛି ଦବ ଫଡା ଏକ ଖାରୁ। ଯୋଡ଼ିଏ କଦଳୀ ସତରେ ଗାଉଥିଲେ ସରିବନି। ମୁଁ ଜାଣିନି ନନା ଆଉ ଫେରିବେ କି ନାହିଁ, ହେଲେ ଅପେକ୍ଷା ରହିବ। ଆପଣଙ୍କର ଯଜମାନ।